ଚଞ୍ଚକତା କରୁଛନ୍, ଯେନ୍ଟାକି 25 ମାର୍ଚ୍ଚରେ ଆଉ ଗୋଟେ ପରୀକ୍ଷା ରଖିଛନ୍, ଆର୍ ସେଥିରୁ ଆମକୁ ବାଦ୍ ଦିଆଯାଇଛେ। ସେଥିଲାଗି ଆମେ DO'ଙ୍କୁ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଦାବି ପୂରଣ ନାଇଁ କଲେ ଆମେ ଆନ୍ଦୋଳନ କରମୁ ଆଉ ପରୀକ୍ଷାକେ ବର୍ଜନ କରିବାର ନିଷ୍ପତ୍ତି ନେଇଛୁ। ମୋ ନାଁ ସୁଜୟ ଧନଞ୍ଜୟ ପ୍ରସାଦ, ମୁଁ ଜିଲ୍ଲା ସଭାପତି ଅଛେ। ବନ୍ଦ ନାଇଁ, ଆମକୁ ବାଦ୍ ଦିଆଯାଇ ଆମେ ସାକ୍ଷର ଭାରତ କାର୍ଯ୍ୟକ୍ରମରେ କାମ କରି ଆସିଛୁ। 2 ବର୍ଷ ହେଲାନ ଆମେ ସମସ୍ତେ ଭାଇ ଭଉଣୀ ମାନେ ପ୍ରେରକରେ କାମ କରୁଛୁ, କିନ୍ତୁ ସରକାର ଆମକୁ ବାଦ୍ ଦିଆଯାଇଛି। 25 ତାରିଖ ଯେନ୍ ଏକ୍ଜାମ୍ ଅଛେ ସେଥିରୁ ଆମକୁ ବାଦ୍ ଦେଇଛ, ସେଥିଲାଗି ଆମେ DO ପାଖଙ୍କୁ ଅଭିଯୋଗ କରିବା ଲାଗି ଆସିଛୁ। ପରୀକ୍ଷା ବର୍ଜନ କରମୁ ଆଉ ଆନ୍ଦୋଳନ କରମୁ। ଅମିଲ ଜଗଦଲା, ହଡ଼ଗୋଲ ପଞ୍ଚାୟତ, ସୋନପୁର ବ୍ଲକ, ହଡ଼ଗୋଲ ପଞ୍ଚାୟତ।